ହଁ, ଆଜି ନୂଆବର୍ଷ। ବର୍ଷ ପରେ ବର୍ଷ, ମାସ ପରେ ମାସ, ଦିନ ପରେ ଦିନ ବିତିଯାଏ ସିନା, ହେଲେ ମଣିଷ ସେ ପୁରୁଣା ଦିନର ଖୁସି ଆଉ ଖୋଜିଲେ ପାଏନା। ଯୋଉ ଖୁସି ସେ ଦିନେ ମାଣ୍ଡିଆ ଜାଉରୁ ପାଉଥିଲା, ଶୁଖୁଆ ପୋଡ଼ାରୁ ପାଉଥିଲା, କୋଳଥ ଡାଲିରୁ ପାଉଥିଲା। ସାଇ ପଡ଼ିଶା ସାଙ୍ଗସାଥୀଙ୍କ ସହ ସମୟ ବିତଉଥିଲା। କବାଡ଼ି, ଲୁଡୁ, ତାସ ଇତ୍ୟାଦି ଖେଳିକିରି ସେ ନିଜର ସମୟକୁ ଅତିବାହିତ କରୁଥିଲା। ଆଜି ସମୟ ବଦଳିଛି। ସମସ୍ତଙ୍କ ପାଖରେ ଅର୍ଥର ଅଭାବ ନାହିଁ। ସମସ୍ତେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉଛନ୍ତି। କିନ୍ତୁ ସମୟର ଘୋର ଅଭାବ ହେଇଯାଇଛି। ଆଜି ନୂଆବର୍ଷ ପାଳନ ହେଉଛି କେବଳ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକରେ। କେବଳ ନୂଆବର୍ଷ ନୁହେଁ, ସବୁ ପର୍ବପର୍ବାଣୀ ଆଜି ଯେମିତି ଉପହାସ କରୁଛି। କାହା ପାଖରେ ସମୟ ଟିକେ ନାହିଁ ସାଙ୍ଗସାଥୀଙ୍କ ସହ ସମୟ ବିତେଇବା ପାଇଁ। ଯୋଉ ମଣିଷ ଦିନେ ଖୁସିରେ ନିଜକୁ ଆତ୍ମବିଭୋର କରୁଥିଲା, ଆଜି ସେ ଖୁସି ପଛରେ ଧାଇଁ ଧାଇଁ ନିଜକୁ ରକ୍ତାକ୍ତ କରୁଛି। କିଏ ଅର୍ଥ ପାଇଁ ଦୌଡୁଛି, କିଏ ସମ୍ମାନ ପାଇଁ ଦୌଡୁଛି, କିନ୍ତୁ ସେ ଖୁସି କେବଳ ନିଜ ଆତ୍ମୀୟମାନଙ୍କ ସହ ହିଁ ରହିଥାଏ। ଏଇଟା ସମସ୍ତେ ବୁଝିଲେ ଦିନେ ଆମ ସେଇ ପୁରୁଣା ଦିନ ଫେରିଆସିବ। ଆମେ ସମସ୍ତେ ପୁଣି ଏକାଠି ହେବା, ପୁଣି ପାଳିବା ନୂଆବର୍ଷ, ଦଶହରା, ରଜ, କୁମାର ପୂର୍ଣ୍ଣିମା। ସମସ୍ତଙ୍କୁ ଏତିକି ଅନୁରୋଧ, ସମସ୍ତେ ସେଇ ପୁରୁଣା ଦିନକୁ ଫେରିଯିବା। ଜୟ ଜଗନ୍ନାଥ। ରହୁଛି।